जय जगन्नाथ बादी पाला मंच को मु आपण मान को स्वागत करुछि मोर माँ और भौणी माने या पूर्वर देखिथिले आमर जो पाषाण तीर्थर प्रथम पर्याय दुई भागरे परिवेशित होइथला आज द्वितीय पर्याय मध्य दुई भागरे परिवेशित हब आ गयासुर जड़े भक्त किंतु जितेबले से जानिला तार पिता त्रिपुरासुर यही देवता मान द्वारा दंड पाई से चिरंजीवी हवार समस्त सुजोग थाई ताकू बर पाई शिवता को हत्या कर तेणु से प्रतिशोध नब ये देवता मान तेणु से कथा गुड़ाक आज आम दुई पर्यायर जना पड़ किंतु पाषाण से तीर्थ कहीं भगवान कृत कार्यर गयासुर पाषाणीकृत हो गला तीर्थ कहीं निश्चय जदि भक्त न होई तेणु से ही कहानी गुड़ाक प्रथम पर्यायर श्रीमती भानुमती कह आशा करुच्ची द्वितीय पर्यायर मध्य से जे संयुक्ता महापात्र कहे बोली मुझे अनुरोध करी धन जहा हौ आज्ञा प्रथम पर्याय पाला गाई जाइले पाषाण तीर्थ विषय द्वितीय मोर श्रद्धेया सान भौणी संयुक्त महापत्र आसिले जहा हौ भल विषय वस्तु ने मो पाई गोटाए प्रश्न छाड़ी जाइछंदी बाबा रे टिके ओलिया हट्टा ओलिया हट्टा अरे बाद पाला रो नियम बाउद बाद कुले उठेले दब्बा ये बाद पाला नुह भौणी ये दब्बा दबी पाला टिके मन रख बाद पाला केमिति हुए विषय वस्तु गाउच हेले भलो कलो देवऋषि नारद गले केमिति गले कोन रेस पिंधि नले फुंगुला रे गला काई देवऋषि नारद गरे वेश वर्णना देलो नै हेला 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 प्रश्न आग होले ओलिया उठेबा आग ओलिया परिष्कार करो प्रभु जगतर नाथ जगन्नाथ विश्व ब्रह्मांड करता ओहो मर्ज्यादा पुरुषोत्तम जगतर नाथ चतुर चिंतामणि की गयासुर प्रार्थना करूची आज्ञा भौणी मोर प्रश्न देले केते वर्ष गया तपस्या करूथिला भौणी नोट कर खाता रे लेख गयासुर बार वर्ष तपस्यारत थिला प्रश्नर उत्तर मन रख पोरे गोटा कथा मन पड़ुची ना रे काउ धान खाइवा देखी आज्ञा काउ देखला पट्टी रे भल धान सुखाई थंट माइला कौन हब ना आज्ञा झुरी मलाई कांटिया बग काउ धान खाइवा देखी गछरे बेलकु पाचिला दक्षिण थंट जाए आज्ञा मारिला आग काउ धान अरे हुरी मलाई कांटिया बग करी सुनुथिले पंडित मंडली जहाँ जहाँ न्याय मान मंचे गला चली देवर्षि नारद पुणी मन विचारे आज माँ पुओं भितर द्वंद्व सृष्टि करी हल्ले तीनपुर बुले आसिले देवर्षि नारद कली लगवाई मन गद गद धीरे आज्ञा देवर्षि नारद चिंता कले दुईटा पुर बुलिली कली लगेवाटा हेलानी देवर्षि नारद काम होला कली लगेवा कलिया नारद गायक शिरोमणि निरंजन कर गोटाए पद लेखिले देवर्षि नारद बाहर आज्ञा कलिया नारद जति दे तेणे कली रे सर्वदा नीति तीन पुर आया बुली आसंती से बाहर जाई गोया रो निकटे हेले जे गोया तांकु प्रणी पात भले तेणे देवर्षि नारद आनन मन रे कल्याण तांकु आंछिले गो
ଗୟାର ମା ପ୍ରଭାବତୀ ନିକଟରେ ପହଞ୍ଚିଗଲେ। ଆଜ୍ଞା ଦେବର୍ଷି ନାରଦଙ୍କୁ ଦେଖି ପ୍ରଭାବତୀ କହିଲେ, ହେ ଦେବର୍ଷି ଆପଣଙ୍କୁ ଏଇଠି ପ୍ରଣିପାତ କରିବି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟାଏ ପଦ ପ୍ରମାଣ କଲେ, ଦାସ ମହାଶୟଙ୍କର କଲମରୁ ଲେଖନୀ ମୁନରୁ ନିଶୃତ ହେଲା ଗୋଟାଏ ପଦ। ଆଜ୍ଞା କଣ କଲେ ନା, ବନ୍ଧୁକୁ ଦେଖିଲେ ବନ୍ଧୁର କିଭଳି କର୍ତ୍ତବ୍ୟ, ପ୍ରଭାବତୀ ଦେଖିଦେଲେ ଦେବର୍ଷି ନାରଦ। ଅତିଥି ହେଲେ ଦେବର୍ଷି, ଅତିଥି ସତ୍କାର କରୁଛନ୍ତି ମା ପ୍ରଭାବତୀ। କଣ କଲେ ଏନା ବନ୍ଧୁର ଦେଖି ବସିବା ଜାଗାରେ ଉଠି ପଡ଼ିଲେ ମା ପ୍ରଭାବତୀ। କଣ କଲେ ନା, ପବିତ୍ର ଜଳେ ହରି ବୋଲ ଆସନେ କଣ କଲେ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ ମନର ଆନନ୍ଦରେ ମନର ଗଦଗଦରେ ଅଶ୍ରୁ ଛଳ ଛଳ ନେତ୍ରରେ ପୂର୍ଣ୍ଣ ପାତ୍ରରେ ଜଳ ନେଇ ପ୍ରଭାବତୀ ଦେବର୍ଷି ନାରଦଙ୍କର ପଦ ଧୌତ କଲେ। ଆୟୁଷ୍ମାନ ଭବ ପ୍ରଭା, ଆୟୁଷ୍ମାନ ହୋ, ଆୟୁଷ୍ମାନ ହୋ। ଆରେ ମା ଏତେ ଖୁସି ଅଛୁ କାହିଁକି, କୁହ କହ କଣ ହେଇଛି। ଆଜ୍ଞା ଦେବର୍ଷି ନାରଦ ଚାଲି ଯାଉଛନ୍ତି ଗୟାର ମା ନିକଟକୁ, ବର୍ତ୍ତମାନ ବିଷୟବସ୍ତୁ ଗଡେଇ ଦେଇଛନ୍ତି ଝିଅ। ହେଲେ ଦେବର୍ଷି ନାରଦ ବେଶଭୂଷା ହେଇ ଚାଲିଗଲେ ଗୋଟାଏ ପଦ, ନୟାଗଡ ନିକଟସ୍ଥ ଘର ହଉଛି ଇଟାମାଟି, ଯଦୁମଣି ମହାପାତ୍ର ବଢେଇ ଘରର ପୁଅ, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସମସ୍ତେ ଗାଉଛନ୍ତି। ହେଲେ ଗୋଟାଏ ପଦ କେମିତି ଗାଇଲେ, ଏନା ବହି ଛନ୍ତି ମୁନି ଆରେ ମୁକୁଟ ଜ୍ୟୋତି ଯୋଟା ଆରେ ଜ୍ୟୋତି ଆରେ ଉଚିତ ଜ୍ୟୋତି ଆରେ ଗୈରି ଏହି ନିଧନ ଆରେ ଘନ ହୋଇଥାଏ କହିଲେ ପଦେ। ଯଦୁମଣି ମହାପାତ୍ର ଲେଖିଲେ ଅଧିକା ଦବାକୁ ସମୟ ନାହିଁ ଧନ, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ବହିଛନ୍ତି ଧାରଣ କରିଛନ୍ତି ମୁକୁଟ ପିଙ୍ଗଳ ମୁନି ମୁକୁଟ ମୁନି ଶ୍ରେଷ୍ଠ ପିଙ୍ଗଳ ବର୍ଣ୍ଣର ଜଟା ଜୁଟ ପରିଧାନ କରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଦେଖାଯାଉଛନ୍ତି କୁହୁଡ଼ି ଆଚ୍ଛାଦିତ ହେଇଛି ଗେରୁଆ ପର୍ବତରେ, ଯେଉଁଭଳି ସୌନ୍ଦର୍ଯ୍ୟମୟ ଦିଶେ ଦେବର୍ଷି ନାରଦଙ୍କର ମୁଖମଣ୍ଡଳଟା ସେଇଭଳି ସୁନ୍ଦର ଦିଶୁଛି। ଧନ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ, ଆଜ୍ଞା ଇଳା କନ୍ୟାକୁ ନେଇ ମା ପାଖରେ ଛାଡ଼ି ଦେଇଛି, ଇଳା କନ୍ୟାକୁ ଛାଡ଼ି ଗୟାସୁର ଭଗବାନଙ୍କର ଚରଣ ଆରବିନ୍ଦରେ ତପସ୍ୟା କରିଛି ବାର ବର୍ଷ, ବାର ବର୍ଷ ତପସ୍ୟା କରୁଛି। ଏଇ ସମୟରେ ଯୋଉ ଇଳାକୁ ନେଇ ମା ନିକଟରେ ଛାଡ଼ିଥିଲେ ସେ ଝିଅଟା ଦିନକୁ ଦିନ ବଢିବାରେ ଲାଗିଛି, ଏଣେ ତପସ୍ୟାକୁ ଚାଲି ଯାଇଛି ଗୟା, ଏପଟେ ତା ଗୟାର ମା ନିକଟରେ ରହିଛି ଇଳା କନ୍ୟା, ଝିଅଟି ଧୀରେ ଧୀରେ ବଢୁଛି ବଢିବାରେ ଲାଗିଛି। କେମିତି ବଢିଲା ବାପା? କୁମାର ସମ୍ଭବରେ କବି କାଳିଦାସ ଗୋଟା ଶ୍ଳୋକ ଲେଖିଲେ, କଣ ଲେଖିଲେ, କହିଲେ ଦିନେ ଦିନେ ସାହା ପରିବର୍ଦ୍ଧମାନ ଲକ୍ଷୋଦୟ ଚନ୍ଦ୍ର ମସିମଲେଖା ଉପସ୍ୟ ଲାବଣ୍ୟ ମୟୋ ନିଶେଷା ଜସ୍ଲାନ୍ତ ରାଣୀ ଅବଳାନ୍ତ ରାଣୀ ଦିନକୁ ଦିନ ଝିଅଟି ବଢିବାରେ ଲାଗିଛି। ଶୁକ୍ଳ ପକ୍ଷରେ ସୁଧାକର ବୋଲନ୍ତେ ଚନ୍ଦ୍ର ଦେବତା, ଯେଉଁଭଳି ବଢିବା ପାଇଁ ଲାଗନ୍ତି ମା ପ୍ରଭାବତୀର କୋଳରେ କନ୍ୟା ସେଇଭଳି ବଢିବାରେ ଲାଗିଛି। ଆଜ୍ଞା ଯେତେବେଳେ ବଢିଛି ଚାହୁଁ ଚାହୁଁ ଆଜ୍ଞା ସାତ ବର୍ଷ ଆଠ ବର୍ଷ ପହଞ୍ଚିଲା। ଆଜ୍ଞା ଆମେ ମାନେ ଦେଖିବା
ଝିଅକୁ ଆଠ ବର୍ଷ ହେଲେ କଣ କହିବା, ନଅ ବର୍ଷ ହେଲେ କଣ କହିବା, ଦଶ ବର୍ଷ ହେଲେ କଣ କହିବା? ଗୋଟାଏ ଶ୍ଳୋକ ମନେ ପଡୁଛି ଭଜ ଭାଇ, କଣ ନା? ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, ଦଶ ବର୍ଷେ ରତିକାନ୍ତ, ତତ ଉର୍ଦ୍ଧ ରଜସ୍ପଳା। ଚାହୁଁ ଚାହୁଁ ଝିଅଟି କି ବାର ବର୍ଷ ହେଇଗଲା, ଝିଅର ଅଙ୍ଗରେ ନବଯୌବନ ଆସିଛି, ସଖୀମାନଙ୍କୁ ନେଇ ଇଳା କନ୍ୟା ଚାଲି ଯାଇଛି ନିଘଞ୍ଚ କାନନ ଉଦ୍ୟାନ ଭ୍ରମଣ କରିବା ପାଇଁ। ଏଣେ ଆଜ୍ଞା ଗୟାସୁର ପ୍ରଭୁଙ୍କୁ ତପସ୍ୟା କରୁଛି, ଇଳା କନ୍ୟା ସଖୀମାନଙ୍କୁ ନେଇ ବନସ୍ତ ଭ୍ରମଣ କରୁଛି। ପଣ୍ଡିତ ସମାଜ ଆପଣ ମାନେ ଟିକିଏ ଲକ୍ଷ୍ୟ କରନ୍ତୁ, ଭ୍ରମଣ କରିବା ସମୟରେ ଇନ୍ଦ୍ରଙ୍କର ପ୍ରଜୟନ୍ତ ମର୍ତ୍ତ୍ୟପୁର ଭ୍ରମଣ କରିବାକୁ ବନସ୍ତ ଯେତେବେଳେ ଆଜ୍ଞା ଆସିଲେ, ଏ ଇଳା କନ୍ୟା ସେଇ ବନସ୍ତରେ ଭ୍ରମଣ କରୁଛି ଆଜ୍ଞା, ଯେତେବେଳେ ଭ୍ରମଣ କରୁଛି ଯେ ଇଳା କନ୍ୟା ଉପରେ ଜୟନ୍ତଙ୍କର ନଜର ପଡେ। ଯଦି ଆଜ୍ଞା ପଡିଲା, ଇନ୍ଦ୍ରଙ୍କ ପୁଅ ଜୟନ୍ତ ଦେଖୁଛନ୍ତି, ମଞ୍ଜୁଳ ଯୁଗର ମଞ୍ଜୁଳ କବି ଘୁମୁସର ଗଡର ପୁଅ କବି ସମ୍ରାଟ ଉପେନ୍ଦ୍ର ଗାଏ ପଦ ଲେଖିଲେ, ଜୟନ୍ତ ଦେଖୁଛନ୍ତି ଇଳା କନ୍ୟା। କେମିତି ଦେଖିଲେ? କେମିତି ଦେଖିଲେ? ନା ରେ ସଖୀ ମେଳେ ରାଜ ଜେମା, ଭାଇନା ହୋଇଛି ପଣ୍ଡିତ ସମାଜ, ମୋର କଲ୍ୟାଣମୟୀ ମା ମାନେ ଲକ୍ଷ୍ୟ କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନେ, ସମସ୍ତ ପଣ୍ଡିତ ସମାଜ ମାନେ ଉପଭୋଗ କରୁଥିବା ପାଲାକୁ ଟିକେ ଚିନ୍ତା କରନ୍ତୁ। ଆଜି ଦେଖୁଛନ୍ତି ଇନ୍ଦ୍ରଙ୍କ ପୁଅ ଜୟନ୍ତ ଇଳା କନ୍ୟାକୁ, କଣ ଦେଖିଲେ? ନା ଓଟାରି ବାନ୍ଧିଛି ଜୁଡ଼ାଲ, ଅପରୂପା ସୁନ୍ଦରୀ କନ୍ୟା ଦିପଟେ ଦୁଇଟା ବେଣୀ ଛାଡିଛି, ସେ ବେଣୀରେ ଦିଟା ଫୁଲ ଗଜରା ହୋଳେଇଛି, ସେବତୀ ମଲ୍ଲି ପାଖୁଡ଼ା କଣ କରୁଛି? ନା କାଟୁଛି ଚୈତନ୍ୟ କଲି, ଆରେ କାଟିଛି ଚୈତନ୍ୟ କଲି ଲୋ, ପଣ୍ଡିତେ ଏ ଲୁକାୟିତ ଭାବରେ ଜୟନ୍ତ ଦେଖୁଛନ୍ତି ଅପରୂପା ସୁନ୍ଦରୀ କନ୍ୟା, ଚିନ୍ତା କଲେ, ବାପା ଏ ଭଳିଆ ସୁନ୍ଦରୀ କନ୍ୟା ମୁଁ ଦେଖିନି, ମୁଁ ଇନ୍ଦ୍ରଙ୍କର ପୁଅ ଜୟନ୍ତ ହେଲେ ମଧ୍ୟ ଏ ସୁନ୍ଦରୀକୁ ମୁଁ ସ୍ୱର୍ଗ ରାଜ୍ୟକୁ ନେଇଯିବି ରେ ଆଜ୍ଞା। କଣ କଲେ ନା ଦେଖୁଛନ୍ତି ମାଛ ମାଳିକା ଆସିବ, ହେ ଜୟନ୍ତ ଦେଖିକି ଟିକେ ଇଳା କନ୍ୟାକୁ ଭାବିବେ। ଲେଖିଲେ ପୁଅ କବି ବିଶ୍ୱନାଥ ଚମ୍ପତି ଗୋଟାଏ ପଦ ଲେଖିଲେ, କଣ ଲେଖିଲେ? ନା ଗୋଟିଏ ଗୋଟିଏ ମାଛର ନାଁ ଆସିବ, ଏ ଜୟନ୍ତ ଦେଖିବେ ଇଳା କନ୍ୟା। କଣ ଦେଖିଲେ? ମାଛର ନାଁ ମନେ ରଖ, ଓଇଳା କୌତୁକି ବାଳିଆ ବାଳିଆ, ହଉ କୌତୁକି ଖେଳିଣି ମକର କେତନ ତୀରେ କୌତୁକି ବାଳିଆ, ଆରେ ଠାରି ନ ଦେ ମୁଖେ କୌତୁକି ବାଳିଆ। ଅର୍ଥ ଆସିଲା କୌତୁକି ବାଳି, ଅର୍ଥାତ ଝିଅ ତୁମ ପାଖକୁ ଆ, ମାଛ ଆସିଲା କୋଉ ମାଛ ବାଳିଆ, କାଳି ନଦେ ମୁଖେ ମାଗୁର ତୀରେ, ମାଗୁର ତୀରେ ତୁମ ମୁଖରେ କାଳି ନଦେଇ ମୁଁ ତତେ ପ୍ରୀତି ମାଗୁଛି ତୁମକୁ ଦେରେ। କଣ କହିଲେ?
ना केरांडी देइछि कु शिक्षा दोरांडु छु कुंडली शिक्षा दोरांडु छु कुंडली शिक्षा ओलांडु छु कुंडली शिक्षा अरे फळी वकि फळ फळा बति भालो फळी वकि फळ फळा बति भालो अरे निवारण करो कोपो ताती रे ମାଛ ଆସିଲା ଆଜ୍ଞା କେରାଣ୍ଡି ଅର୍ଥ ଆସିଲା ଜୟନ୍ତ କହିଲେ ରେ ସୁନ୍ଦରୀ ତୁ କୋଉ ରାଣ୍ଡି ଶିକ୍ଷାରେ ପଡିଛୁ ମୋ କଥାକୁ ଶୁଣୁ କେରାଣ୍ଡି ଦେଇଛି କୁ ଶିକ୍ଷା ଦରାଣ୍ଡୁଛୁ କୁଣ୍ଡଳୀ ତୁ କୁଣ୍ଡଳୀ ମାଛ ଆସିଲା କୁଣ୍ଡଳୀ ଅର୍ଥ ଆସିଲା କୁଣ୍ଡଳୀ ଦୀକ୍ଷା ମାନେ ବାବାଜୀ ଦୀକ୍ଷା ତୁ କଣ ବାବାଜୀ ଦୀକ୍ଷା ନବୁ କି ନାଇଁ ମୋ କଥା ଟିକେ ଶୁଣେ ନା ଦଣ୍ଡେ ଇଚ୍ଛେ ଘେନ ମିନତି ଶୃଙ୍ଗାର ରାନୀ ବେଶୀ ମତି ଆରେ ଦଣ୍ଡେ ଇଚ୍ଛେ ଘେନ ମିନତି ଶୃଙ୍ଗାର ରାନୀ ବେଶୀ ମତି ଓଡ଼ିଶାର ପଲ୍ୟଙ୍କରେ କର ଗେଲ ଓଡ଼ିଶାର ପଲ୍ୟଙ୍କରେ କର ଗେଲ ନିବାରଣ କର କୋପ ତାତିରେ କଣ କହିଲେ ମାଛ ଆସିଲା ଗଡିସା ଦଣ୍ଡେ ଇଚ୍ଛା ଘେନ ମିନତ ମାଛ ଆସିଲା ଛୋଟିଆ ଦଣ୍ଡିକିରି ମାଛ ଯାହାକୁ କାନ୍ଧିଆ ଦେଇକି ରାନ୍ଧିଲେ ଭାରି ସ୍ୱାଦ ଦଣ୍ଡେଇ ମାଛ ଦଣ୍ଡେ ଇଚ୍ଛା ଘେନ ମିନତି ଦଣ୍ଡକ ପାଇଁ ନିମିଷକ ପାଇଁ କ୍ଷଣକ ପାଇଁ ମାତ୍ରକ ପାଇଁ ମୋ ମିନତି କି ଶୁଣ ଶୃଙ୍ଗାରରେ ନିବେଶୀ ମତି ମୋ ସହିତ ଟିକେ ଶୃଙ୍ଗାର ରସରେ ଗଡିସାର ପଲ୍ୟଙ୍କରେ କର ଗେଲ ମାଛ ଆସିଲା ଗଡିସା କହିଲେ ପଲ୍ୟଙ୍କରେ ତୁ ଗଡି ମତେ ଟିକେ ରତିଦାନ କର ରେ ପଣ୍ଡିତ ସମାଜ ହେଲେ ଇରା କନ୍ୟା ଶୁଣୁନି ଯାଉଛି ଆଗକୁ ଯାଉଛି ବାପା ଯେତେବେଳେ ସଖୀମାନଙ୍କ ନିକଟରେ ଚାଲି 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 ଯାଉଛି ହେଲେ ଜୟନ୍ତ ପଛରେ ପଛରେ ଦୌଡ଼ିଛନ୍ତି ତପସ୍ୟାରେ ଗୟାସୁର ରତ ଅଛି ପ୍ରଭୁଙ୍କୁ ଡାକୁଛି କେମିତି ଡାକୁଛି ଶଙ୍କରାଚାର୍ଯ୍ୟ ମହମ୍ମଦଙ୍କର କାବ୍ୟରେ ଗୋଟାଏ ପଦ ଲେଖିଲେ କେମିତି ଡାକୁଛି ପ୍ରଭୁଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ଢାଳି ଏକାଗ୍ର ଚିତ୍ତରେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ଗୟାସୁର କରୁଛି ଏଣେ ଆଜ୍ଞା ଜଙ୍ଗଲରେ ଇଳାକନ୍ୟା ପଡିଛି ଜୟନ୍ତଙ୍କର ହାବୁଡ଼ରେ ଡାକୁଛନ୍ତି ଜୟନ୍ତ ଆରେ ସୁନ୍ଦରୀ ଆରେ ତୁ ଟିକେ ମୋ ପାଖକୁ ଚାଲିଆ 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 ରେ ଚିନ୍ତା କରୁଛନ୍ତି ଇଏ କଣ ଓଡ଼ିଆ ଭାଷା ବୁଝୁନି ନା ସଖୀମାନଙ୍କ ସାଥିରେ ଯାଉଛି ଇଳା ଟୋଟାଲି ଶୁଣିନି ଅପରିଚିତ ଯୁବକ କିଆ ତା ନିକଟକୁ ଯିବି ଆରେ ମାତୃଭାଷା ଓଡ଼ିଆ ନା ଇଏ କଣ ଓଡ଼ିଆ ପିଲା ନୁହେଁ କି ମୁଁ ଏତେ ମିନତି କାକୁତି ହେଇ ଡାକୁଛି କାହିଁକି ସେ ଶୁଣୁନି କାହିଁକି ଶୁଣିବନି ଆମେ ଏତେ ଅନୁରୋଧ କରୁଛେ ସେ ଝିଅଟା କାହିଁକି ଆଉ ଗୋଟେ ଭାଷା ରଖିବା କାଳେ କଥା ଶୁଣିବ ଆଜ୍ଞା ଏ ଜୟନ୍ତ ଓଡ଼ିଆ ଭାଷା ଛାଡ଼ିଲେ କହିଲେ ଟିକେ ହିନ୍ଦୀ ବଙ୍ଗଳା ଇଂଲିଶ ତିଲିକିରେ ମାଗିବା ସତରେ ଯଦି ସେ ପିଲା ଯୋଉ ଭାଷା ଜାଣିଥିବ ସେ ଭାଷାରେ ଆମକୁ ଉତ୍ତର ଦେଇକି ଚାଲିଯିବ ଡାକିଲେ ଗୋଟାଏ ପଦ କବି ହେଲେ ଲଳିତ ମୋହନ ରଥ ଘର ହେଲା ପଥୁରିଆ ଗୋଟାଏ ପଦ ଲେଖିଲେ ଆଧୁନିକ ଯୁଗର କବି ଗୋଟାଏ ପଦ ଲେଖିଲେ ସୁନ୍ଦର ଚତୁଷ୍ପଦୀ କଣ ଲେଖିଲେ କହିଲେ ରାଜୀବ ଏ ନୟ ନା ନୟ ନା ନୟ ନା ଆରେ ତୁ ଟିକେ ରାଜି ହୋଇ ଯା ରାଜୀବ ଆରେ ରାଜି ବାଜି ସର ବାଜିମ ଓଡ଼ିଆରେ ଡାକିଲେ ରେ ରାଜୀବ ନୟନାରେ ପଦ୍ମ ନୟନାରେ ମୀନ ନୟନାରେ ଗଜଗମନା ତୁ ଟିକେ ମୋ କଥାରେ ରାଜି ହେଇଯା ଶ୍ରବଣ କର
ଆଜ୍ଞା ଶୁଣୁନି, ଯଦି ନ ଶୁଣିଲା ତାହେଲେ ଏଇଠି କଣ ହେଲା ନା, ଜୟନ୍ତ ଚିନ୍ତା କଲେ ଏଇ ଓଡ଼ିଆ ଶୁଣୁ ନାହିଁ, ୟାକୁ ଟିକେ ତେଲୁଗୁରେ ଡାକିବ, କେମିତି ଡାକିବା ନା, ଏନ୍ତା ଗୁଡୁ ଗୁଡୁ ତେଣ୍ଟା ମେରା ଜୁଲା ରାମା ରେଣ୍ଟା ଫେଲା ପୁରାଜ, ଏନ୍ତା ଗୁଡୁ ଗୁଡୁ ତେଣ୍ଟା ମେରା ଜୁଲା ରାମା ରେଣ୍ଟା ଫେଲା ପୁରାଜ, ରେଣ୍ଡା ରାମା ରିପୁଆଲ ପାଲ ଗୁଡୁ ତେଣ୍ଟୁ, ରେଣ୍ଡା ରାମା ରିପୁଆଲ ପାଲ ଗୁଡୁ ତେଣ୍ଡୁ, ଆରେ ରେଣ୍ଡା ରାମା ରିପୁ ପଦେ କହି ଯା ଶାରଦ ମୋର ପଣ୍ଡିତ ମଣ୍ଡଳୀ, ଯାହା ଯାହା ନ୍ୟାୟମାନ ମଞ୍ଚା ଜୀବ ଚଳି ବସିକରି ଶୁଣୁଥିଲେ ମୋ ବିଦୁଷ ଜନ, ଏନେ ଥାଟ କାଟ ଭୋଟନାଟ ଫାଲା ନ୍ୟାୟମାନ, ଜୟନ୍ତ ଯେ ବାରମ୍ବାର ଡାକୁଛନ୍ତି ଜାଣ, ଶୁଣୁ ନାହିଁ ଏ ସମୟ ଶୁଣିତ ସୁନ୍ଦର, ଆଜ୍ଞା ଗୟାସୁର ତପସ୍ୟାର ତ ତପସ୍ୟାରେ ଭଗବାନ ଶାନ୍ତି ହେଇଗଲେ ଡାକିଲେ ଗୟା, ତୋର ତପସ୍ୟାରେ ମୁଁ ଶାନ୍ତି ଲାଭ କରିଛି, ଆପଣ କିଏ ସେ କହ, ମୁଁ ଯାଇକି ତପସ୍ୟା ଭାଙ୍ଗିବି, ନହେଲେ ମୁଁ ହଉଛି ପରମ ଭକ୍ତ, ତୋର ସେଇ ଆତ୍ମାର ପ୍ରଭୁ ସ୍ୱୟଂ ନାରାୟଣ, ଆପଣ ନାରାୟଣ, ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି, ପ୍ରଭୁ ଦେଖ ଗୟା, ଏତେ ଦିନ ପରେ ଗୟାର ତପସ୍ୟାରେ ଆପଣ ସନ୍ତୁଷ୍ଟ ଲାଭ କରିଛନ୍ତି, ଏଇଠି ମୋର ପ୍ରଣାମ କରୁଛି ପ୍ରଭୁ, ଆୟୁଷ୍ମାନ ଘେନ ଗୟା ମାଗି ଘେନ ବର, ତୁମର ତପସ୍ୟାରେ ମୁଁ ଶାନ୍ତି ଲାଭ କରିଛି, ଯାହା ମାଗିବ କୁଣ୍ଠିତ ଚିତ୍ତରେ କରିବି ପ୍ରଦାନ, ନା ଦେବତା ମାନଙ୍କୁ ତିଳେ ବିଶ୍ୱାସ ନାହିଁ, ଆପଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ମୁଁ ଯାହା ମାଗିବି, ନହେଲେ ମାଗିବିନି ପ୍ରଭୁ, ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ଏଇଠି ଇନ୍ଦ୍ରଙ୍କର ପୁଅ ଜୟନ୍ତ ଆଜ୍ଞା ଇଳା କନ୍ୟାର ପଶ୍ଚାତ ଧାବନ କରିଛି, କଣ ହେଲା ଗୟାସୁର ପ୍ରଭୁଙ୍କୁ ଡାକୁଛି, ବାପାରେ ସେଇଠି ଗୟାସୁର ପ୍ରଭୁଙ୍କୁ କଣ ମାଗିଲା, ପ୍ରଭୁ ତପସ୍ୟା ସତ୍ୟ କରିଛି, କଣ କଣ ବର ମାଗିଲା ଭଉଣୀ ଆସିଲେ ଦର୍ଶେଇବେ, ବିଷୟଟି ଏଇଠି ରହିଲା, ଆଉ ଯଦି ଭଉଣୀ ମୋର ଯାହା କିଛି ଜାଣିଥିବେ ଆସି କହିବେ, ଧନରେ ରାମ ନାମ ଲଡୁଆ ଗୋବିନ୍ଦ ନାମ କି ଗୋବିନ୍ଦ ନାମ କୃଷ୍ଣ ନାମ ଖଣ୍ଡ ଖଜା ଗୋରି ଗୋରି କୃଷ୍ଣ ନାମ ଖଣ୍ଡ ଖଜା ଗୋରି ଗୋରି ଏ ରାମ ନାମ ଲଡୁଆ ଗୋବିନ୍ଦ ନାମ କି ଆରେ କୃଷ୍ଣ ନାମ ଖଣ୍ଡ ଖଜା ଗୋରି ଗୋରି ଆରେ କୃଷ୍ଣ ନାମ ଖଣ୍ଡ ଖଜା ଗୋରି ଗୋରି ହଉ ଜଗନ୍ନାଥ ଜଗନ୍ନାଥ ହେ ଜଗନ୍ନାଥ ନାମ ଏଇ ଭବ ପାରବାରୁ ପାରି ହେବାକୁ ଆଶ୍ରମ ହଉ ଜଗବନ୍ଧୁ ଜଗବନ୍ଧୁ ହେ ଜଗବନ୍ଧୁ ହରି ତମ ମହିମା କିଏ ବର୍ଣ୍ଣିବ ଆଦି ଅନ୍ତ କରି ହଉ ତୋ ଦେଉଳେ ପୂଜା ହୁଏ ଜଗା ଷାଠିଏ ପଉଠି ଆଜି ଭକ୍ତ ପାଇଁ ମିଳୁ ନାହିଁ ରେ ତୋ ଦେଉଳେ ଉଡୁ ଅଛି ଜଗା କୋଟି କୋଟି ବାନା ହଉ ଭକ୍ତ ପାଇଁ ମିଳୁ ନାହିଁ ରେ ତେଣେ ଡାକି ଡାକି ଭକ୍ତ ଯେବେ ହୋଇବନି ରେଖ ତୋର କଳଙ୍କ ଚନ୍ଦ୍ରେ ଜଗା ଲାଗିବ କଳଙ୍କ ହଉ ଏହି ଠାର ବିଷୟ ମୋ ଏଇ ଠାରେ ରହୁ ତେଣେ ସମସ୍ତଙ୍କୁ ମଙ୍ଗଳ କରିବେ ସେଇ ପ୍ରଭୁ ମହାବାହୁ ପାଷାଣ ତୀର୍ଥର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ସରିଲା ଆଉ ଗୋଟିଏ ପର୍ଯ୍ୟାୟ ରହିଲା କିନ୍ତୁ ପାଷାଣ କାହିଁକି ସେ ହେଲେ ଇଡ଼େବଡ଼ ଭକ୍ତ କାହିଁକି ପାଷାଣ ହେଲେ ତା ସାଙ୍ଗରେ ଆଉ ଆମର ଏଇ ଯେଉଁ ଇଳା କନ୍ୟା ଆଉ ଜୟନ୍ତ ୟାଙ୍କର ପ୍ରଣୟର କ'ଣ ସମ୍ପର୍କ ଅଛି ଏପର୍ଯ୍ୟନ୍ତ ଆଉ ଫିଟିଲାନି ଆଉ ଅଳ୍ପ ସମୟରେ ହେଲା ଅଧଘଣ୍ଟା ଭିତରେ କେମିତି ଫିଟିବ ଫିଟିବ ସେ ଫିଟିବା ଭାଗ ରହିଗଲା ଆମର ସଂଯୁକ୍ତା ମହାପାତ୍ରଙ୍କ ପାଖରେ ସେ ଯଦି ନ ଫିଟେଇବେ ତାଙ୍କୁ ଆମେ ଅଭିଶାପ ଦେବୁ କାରଣ ଏଇଟା ତାଙ୍କୁ ଫିଟେଇବାକୁ ହେବ ତାହେଲେ ଗପ ଆଉ ହେଇପାରିବେନି ତାଙ୍କ ଭାଗ୍ୟ ଭଲ ଯେ ସେ ତେଲୁଗୁ ମିଶାଇ ହିନ୍ଦୀ ମିଶାଇ ଏଇସବୁ କବିତା ଗୁଡ଼ିକ ଯୋଗାଡ଼ କରିଛନ୍ତି ଯାହା ଆମୋଦଦାୟକ ହେଉଛି ତେବେ ବର୍ତ୍ତମାନ ସଂଯୁକ୍ତା ମହାପାତ୍ର ଆସନ୍ତୁ ଆଉ ସିଏ ଟିକେ ବେଶୀ ଭାଗ ଦେଇଦେଇଛନ୍ତି ଭକ୍ତିରସ ଟିକେ ଶୃଙ୍ଗାର ବି ଆମ କାନରେ ପଡ଼ୁ
ତାକୁ ମିଶେଇକିରି ସେ ଜଣାନ୍ତୁ କିଭଳି ଭାବରେ ଏ ଜୟନ୍ତ ଏବଂ ଇଳାଙ୍କର ପ୍ରେମର ପ୍ରଭାବ ଏ ଗୟାସୁରଙ୍କର ଆଷାଢ଼ୀକୃତରେ ପଡ଼ିଲା। ଏତିକି କହି ସେ ମୁଣ୍ଡି ମାରନ୍ତୁ, ଭାନୁମତୀ ଯାଆନ୍ତୁ ସଂଯୁକ୍ତ ଆସନ୍ତୁ। ଛାତି ପଥର କଲିଣି ଏ ସହି ସହି ଆଗ ପାଲା ହଉଛି ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା, ଆଲୋଚନା ନଥିଲେ ସମାଲୋଚନା ନାହିଁ। ନା ଆମର ବଡ ଭଉଣୀ ବୟଜ୍ୟେଷ୍ଠା ତାଙ୍କ ଠାରୁ ଶିଖିବାର ଅଛି ମୋର ଦକ୍ଷତା ହେଲା ନାହିଁ, କିନ୍ତୁ ତାଙ୍କ ଠାରୁ ଶିଖିବା ପାଇଁ ଆସିଥିଲି ବହୁତ ଦୂରରୁ। ହେଲେ ଭଉଣୀ ତମକୁ ତ ରସ କିଛି ମାଲୁମ ନାହିଁ। ଆଚ୍ଛା ଗୋଟିଏ ପଦ ତୁମେ ଗାଇଲ ନା, ଗୋଟିଏ ଚୌପତୀ ଗାଇଥିଲ, ସଖୀ ମେଳେ ରାଜଜେମା ହୋଇଛି ଠିଆ। ଲକ୍ଷ୍ୟ କରନ୍ତୁ ମୋର ସୁଧି ଦର୍ଶକ ପଣ୍ଡିତ ମହୋଦୟ, ଆପଣ ମାନେ ଲକ୍ଷ୍ୟ କରିବେ ଦୁଇଟି ଗାୟିକା ହେଲେ ଓକିଲ, ଦୁଇ ଜଣ ଓକିଲ ଆପଣ ମାନେ ହେଉଛନ୍ତି ବିଚାରପତି। ତେଣୁ ଏଇ ଚୌପତିଟି କାହାଙ୍କର ଲେଖେ ଲେଖିଛନ୍ତି କିଏ? ସେ ଭଉଣୀ ମୋର କହିଲେ କବି ସୂର୍ଯ୍ୟ ବଳଦେବ ରଥ ନାଇଁ ମୋ ଭଉଣୀ, ଏ ଭଞ୍ଜଙ୍କର ନୁହଁ। ନା କାହାଙ୍କର ଜାଣିଛନ୍ତି? କହିଲେ କହ ଇନିଙ୍ଗ ରାଜନ କୁମାର ପୂର୍ଣ୍ଣିମା ଜନ ତାଙ୍କର ପଡିଯାଇଛି ବାପା, ଚୌପତି ପରେ ଚୌପତି ଦଉଛନ୍ତି, ଗୋଟିଏ ପଦ ଆସୁ ଆସୁ ଜୟନ୍ତ ଦେଖୁଛି ଇଳାକୁ, ଭାବୁଛି ତିନି ଚାରି ପଦ ଗୀତରେ ଗୋଟିଏ ପଦ ଚୌପତି ଆସିଲା, କହିଲା ପଡା ସୁନା ଗରିକି ଏ ପଡା ସୁନା ଗରିକି ଆଜ କି ଯୋଗେ ଦେଖିଲି, ଆଜ କି ଯୋଗେ ଦେଖିଲି ଏ ଉପବନରେ ପଡା ସୁନା ଗରିକି ଆଜ କି ଯୋଗେ ଦେଖିଲି ଉପବନରେ ପଡା ସୁନା।
ଅଗ୍ନିରେ ଦାହ କଲେ ଦେଖାଯାଏ କେମିତି ବାପା ଆଜ୍ଞା କଳା ଦେଖାଯାଏ କୁନାର ବାର ନେଇ ଆସି ତାକୁ ଥରେ ମାଜି ଦେଲେ ତା ରଙ୍ଗଟା ଆହୁରି ତେଜିଆ ଦେଖାଯାଏ ସେଇଠି ଜୟନ୍ତ ବିଚାର କଲା ଇନ୍ଦ୍ର ନୀଳ ମଣି କୁନ୍ତଳା ଗଦାଧର ମିଶ୍ର କହିଲେ ଚାରିରେ ମିଶା ଚଉରା ଅଶିରେ ଅପରୂପ ସୁନ୍ଦରୀ ହସ୍ତକୁ ଧରି ପକାଇଛି ବଳାତ୍କାର କରିବାରେ ଲାଗିଲା ଅପରୂପ ସୁନ୍ଦରୀ ଆଜି ରକ୍ଷା କର ବୋଲି ଡାକିଲା ଚିତ୍କାର କଲା ହେ ବାପା ଚିତ୍କାର କରୁଛି ଏଣେ ବର ପାଇ ବର ପାଇଛି ତପସ୍ୟା ରତ ହେଉଛନ୍ତି ତ୍ରିପୁରାର ପୁଅ ଗୟାସୁର ପ୍ରଶ୍ନ ଅଛି ଆଜ୍ଞା ବର ସେଇଠି ମାଗିଛନ୍ତି ଭଉଣୀଙ୍କର ପ୍ରଶ୍ନର ଉତ୍ତର ଆଜ୍ଞା ଗୟା ତପସ୍ୟା କରିଛି କି ବର ଦେଲେ ନାରାୟଣ ନାରାୟଣ ଗୟା ମାଗିଲା ବୋଲେ ଜଳେ ନ ବୁଡ଼ିବି ଠାକୁରେ ନଳେ ନ ପଡ଼ିବି ଜଳରେ ମରିବି ନାହିଁ ଦିନରେ ମରିବି ନାହିଁ ରାତ୍ରରେ ମରିବି ନାହିଁ ଅସ୍ତ୍ରଶସ୍ତ୍ରରେ ଛିଡ଼ିବି ନାହିଁ ତୁମେ ଯଦି ମୋ ସାଙ୍ଗରେ ଯୁଦ୍ଧ କରିବ ତୁମେ ପରାସ୍ତ ହେବ ପରିଶେଷରେ କହିଲେ ହେ ମାୟା ଧର ତୁମେ ଯେବେ ମୋ ସହିତ ଯୁଦ୍ଧ କର ସେ ଯୁଦ୍ଧରେ ଆପଣ ପରାସ୍ତ ହେବେ ରେ ବିହାରୀ ନାରାୟଣଙ୍କ ଠାରୁ ବର ପ୍ରାପ୍ତ ହେଇ ତ୍ରିପୁରାର ପୁଅ ଗୟାସୁର ଧୀରେ ଧୀରେ ଚଲିଲା ଗୟାସୁର ଫେରୁଛି ଫେରୁଛି ଏଣେ ଇଳା ଡାକୁଛି ଇଳା ଡାକ ଦେଉଛି ରକ୍ଷା କର ଦେଖି ଦେଇଛି ତ୍ରିପୁରାର ପୁଅ ଗୟା ଦୁରାଚାର ରାକ୍ଷସ ଗୋଟିଏ ବଳ ଦୁର୍ବଳ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛି ମୂର୍ଖ ଯେତେ ଶୀଘ୍ର ପାରୁଛୁ ଚାଲିଯା ଯଦି ନ ଯାଏ ତୋ ସହିତ ମୋର ଯୁଦ୍ଧ ଉଭୟଙ୍କର ବାପା ଯୁଦ୍ଧ ଆୟୋଜନ ହେଲା ତଥାପି ନୀଲଜ ହସିଲା ଭଉଣୀ ଟିକେ ଲକ୍ଷ୍ୟ କର ପାଲାର ଘାଟିଟା କେମିତି ପାଲା କେମିତି ହଉଛି ଗାୟକ ସୁନ୍ଦର ଭାବରେ ପଦ ଲେଖିଲେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା ପାଲାରେ ମାଡୁଆ ମାଡୁଆ ଜଗତେ ବୋଲନ୍ତି ଆରେ ଜଗତେ ତୁ ଏକା ମାଡୁଆ ନୀଲ।
ଯୁଦ୍ଧ ହେଲା ହସୁଚ୍ଛା ଯେ ଜୟନ୍ତ ମୂର୍ଖ ନୀଳଜ ପର ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛୁ ଆଜି କଠୋର ଦଣ୍ଡ ମୁଁ ତତେ ଦେବି ଯେଉଁ ବ୍ୟକ୍ତି ପରର ସ୍ତ୍ରୀ ପରର ନାରୀକୁ ହରଣ କରେ ତାର ମୃତ୍ୟୁ ହିଁ ଅନିବାର୍ଯ୍ୟରେ ଘର ପରାସ୍ତ ଜୟନ୍ତ ହେଲା ଗୟା ଚିତ୍କାର କଲା ହେ ନୀଳଜ ମୂର୍ଖ ଆଜି ତୋ ସହିତ ଯୁଦ୍ଧ ହେଲା ଯା ତୋ ବାପା ଇନ୍ଦ୍ରକୁ କହିବ କାଳୀ ତ୍ରିପୁରା ସୁରର ପୁତ୍ର ଗୟା ସୁର ଯିବା ସ୍ୱର୍ଗକୁ ଯୁଦ୍ଧ ଆୟୋଜନ କରିବା ଓ ହେଲା ହେ ମୋର ବିଦ୍ୱାନ ମଣ୍ଡଳୀ ବାପା ଗୟା ଚିନ୍ତା କଲା କଲା ମା ତୁ କେସେ କହ ତୋ ନା କଣ ନା ହଉଛି ଇଳା ଇଳା ଆରେ ଇଳା ମୁଁ ହେଉଛି ତୋର ହତ ଭାଗ ଭାଇ ଭାଇ ମୋର ନାମ ହେଲା ଗୟା ଗୟା ନାରାୟଣଙ୍କ ପାଇବା ପାଇଁ ବର୍ଷ ବର୍ଷ ଧରି ବାର ବର୍ଷ ତପସ୍ୟାରତ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଠାରୁ ବର ପାଇଛି ତ୍ରିପୁରା ସୁରର ପୁତ୍ର ଦେବତା ମାନଙ୍କ ସହିତ ଯୁଦ୍ଧ ଆୟୋଜନ କରିବ ହେଲେ ମା ଏବେ ତୁ ଗୃହକୁ ଚାଲିଯା ପିତୃହନ୍ତାର ପ୍ରତିଶୋଧ ଆଣିବା ପାଇଁ ସ୍ୱର୍ଗପୁରକୁ ଗମନ କରିବି ରେ ମନ ଭିତରେ ବିଚାର କରିଛି ତ୍ରିପୁରାର ପୋଗୟା ସ୍ୱର୍ଗପୁରରେ ପ୍ରବେଶ ସତୀଶ କୋଟି ଦେବତା ମାନଙ୍କର ସଭା ପହଞ୍ଚି ଯାଇଛି ସଭା ମାଧ୍ୟମରେ ଆରେ ଦେବଗଣ ଆରେ କରିଛି ମୁଁ ପଣ ଆରେ ତ୍ରିପୁରେ ରଖାଇ ଦେବି ନାହିଁ ତୁମମାନଙ୍କ ଭିତରେ କେସ ବିରଥ ସେଇ ବିରଥ ସହିତ ଯୁଦ୍ଧ କର ତେତିଶ କୋଟି ଦେବତା ମାନେ ବାପା ଯୁଦ୍ଧ ଆୟୋଜନ କଲେ ଚନ୍ଦ୍ର ସୂର୍ଯ୍ୟ କୁରଡରେ ଲୁଚିଲେ ଦେବଦେବ ମହାଦେବଙ୍କ ଠାରେ ଭେଟ ହେଇଗଲା କହିଲା କିଓ ତୁମେ ହଉଚ କର୍ମରେ କର୍ମଦାୟକ ଦେବଦେବ ମହାଦେବ ପିତୃହନ୍ତ ପ୍ରତିଶୋଧ ତୁମ ଠାରୁ ଆଦାୟ କରିବି ମୋ ପିତାକୁ ତୁମେ ହି ବଧ କରିଛ ହେ ମୋର ଧୀମତ କଦମ୍ବ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ ଆୟୋଜନ କରୁଛି ଗୟା କହିଲା ଚକ୍ରକାର ଏବେ ନିବିର ଘୁରନ୍ତି ଯେ ମାନଙ୍କ ସହିତ ଯୁଦ୍ଧ ହେବା ପରେ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ ହେ ବାପା ଶେଷରେ ବକୁଳ ସମାଜ ପରାସ୍ତ ହେଲେ ଚିନ୍ତା କଲେ ବୈକୁଣ୍ଠ ବିହାରୀ ନାରାୟଣକୁ ଡାକିଲେ ସର୍ବେ ହୋଇଲେ କମୁଖ ଡାକିଲେ ନାରାୟଣ ଅନ୍ତର୍ଯ୍ୟାମୀ ପୁରୁଷ ଭକ୍ତ ଯେତେବେଳେ ବିପଦ ପଡେ ଭଗବାନଙ୍କୁ ଡାକେ ସେଇଠି ଭକ୍ତର ଦୁଃଖକୁ ହରଣ କରିବା ପାଇଁ ବିଶ୍ୱ ପିତା ଚିର ଚିନ୍ମୟ ସତ୍ୟନାରାୟଣ ଆବିର୍ଭାବ ଆବିର୍ଭାବ କହିଲେ ଦେବକୁଳ ସମାଜ କାହିଁକି ମୋତେ ସ୍ମରଣ କରୁଥିଲା କେବଳ ସେଇ ଗୟା ଗୟା ଗର୍ବ କରୁଛି ତା ପାଖରେ ଗୋଟେ ସୁନ୍ଦରୀ ଝିଅ ଅଛି ସେ ସୁନ୍ଦରୀ ଝିଅକୁ ଯେ ବଧ କରିବ ଗୟା ସୁରର ଗର୍ବ ଚୂର୍ଣ୍ଣ ହବ ରେ ତେଣୁ ବାପା ସମସ୍ତଙ୍କୁ ପଚାରିଲେ ଯମ କୁବେର
ବରୁଣ ବରୁଣ ଚନ୍ଦ୍ର ଇନ୍ଦ୍ର ସମସ୍ତେ ମନା କଲେ, ପରିଶେଷରେ ଯମ ରାଜା କହିଲେ ତୁମେ ମାନେ କେହି ବଦ୍ଧ କରିପାରିବ ନାହିଁ, ମୁଁ ହିଁ ବଦ୍ଧ କରିବି। ସମୟ ଦରକାର, ସମୟ ଆସିଲା ବାପା। ଉଦ୍ୟାନରେ ବସନ୍ତ ସମୟ, ଉଦ୍ୟାନ ଭିତରେ ଇଳା ଭ୍ରମଣ କରୁଛି। ଯମ ରାଜାଙ୍କର ଲକ୍ଷ୍ୟ ପଡିଲା, କୁନ୍ତମୁନକୁ ପ୍ରହାର କଲେ ରେ। ସମୟ ଏକ ଚିତ୍କାର ଆଘାତ ସହି ପାରିଲାନି, ଚିତ୍କାର କରି ଡାକିଲା, କେ କେଉଁଠି ଅଛ? କୁନ୍ତମୁନା ଆଘାତରେ ମୋତେ ହିଁ ରକ୍ଷା କର। ନାରାୟଣଙ୍କ ଠାରୁ ବର ପାଇ ଗୟା ଫେରି ଆସିଲା, ଦେଖିଲା କୁନ୍ତମୁନା ଆଘାତ, ଦେଖିଲା ମା କଣ ହୋଇଛି କୁନ୍ତମୁନା ଆଘାତ। ସେଇଠି ଲା କହିଲା, ଭାଇ ମତେ କଷ୍ଟ ଦେଉଛନ୍ତି ସେଇ ଦେବତା ମାନେ, ଆଉ ମୁଁ ବଞ୍ଚିବାକୁ ଚାହେଁ ନା। କୁନ୍ତମୁନା ମତେ କାଢିବା ପୂର୍ବରୁ ଗୋଟିଏ କଥା ଦେଉଛି, ମୋ ଗର୍ଭଧାରିଣୀ ମା ନିକଟରେ ଆପଣ ପ୍ରତିଶ୍ରୁତି କଥା ଦେଇଥିଲେ ସ୍ୱର୍ଗପୁରରେ ସ୍ଥାନ ଦେବା ପାଇଁ, ମତେ ଟିକେ ସ୍ୱର୍ଗପୁରରେ ସ୍ଥାନ ଦିଅନ୍ତୁ। ବାପା ସେଇଠି ନାରାୟଣ ବିଚାର କଲେ, କହିଲେ ଠିକ ଅଛି, ତୁମକୁ ସ୍ଥାନ ଦେବି। ହେ ବାପା, କୁନ୍ତମୁନା ଆଘାତ ଆଜି ବକ୍ଷ ଦେଶରୁ କାଢି ଆସିଲେ, ଇଲା ଆଜି ସେପାରିକୁ ଚାଲିଗଲା। ଯେତେବେଳେ ଚାଲି ଯାଇଛି ସେଇଠି ନାରାୟଣ ଚିନ୍ତା କଲେ, ଡାକିଲେ, ଗୟା ମନ ଦୁଃଖ କରୁଛୁ, ଆଉ କଣ ଅଛି, କଣ ହୋଇଛି ତୋର? ସେଇ ଦେବତା ମାନେ କୁଟ ଚକ୍ରାନ୍ତ କରି ମୋ ଭଉଣୀକୁ ଆଜି ଠାରୁ ମୋ ନେଇଗଲେ, ଆଉ ସଂସାର ମଧ୍ୟରେ ସୁଖ କଣ ଅଛି ମହାପ୍ରଭୁ? ଭଗବାନ ବିଶ୍ୱ ପିତା ନାରାୟଣ ଚିନ୍ତା କଲେ, ଗୟା ତୁ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ମୁଁ ତୋ ନିକଟକୁ ଆସିଛି, ତୋ ନିକଟକୁ ଆସିଛି ଯୁଦ୍ଧ ଆୟୋଜନ କରିବା ପାଇଁ। ଦୁଃଖ ପରେ ଦୁଃଖ, ସେଇ ସମୟରେ ଗୟା କହିଲା, ଠାକୁରେ ଆପଣ ହଉଛନ୍ତି ମୋର ବାପା, ମୁଁ ଆପଣଙ୍କର ପୁଅ, ଲକ୍ଷ୍ମୀ ମା ମତେ ଧର୍ମର ପୁଅ କରିଥିଲେ। ଏ ସଂସାର ଏଇଆ ନୀତି ଶିକ୍ଷା ପାଇବ ଯେ ବାପ ସହିତ ପୁଅ ଯୁଦ୍ଧ କରିବା ପାଇଁ ଚାହେଁ। ଆପଣ ଯେବେ ବାପ ହୋଇ ମୋ ସହିତ ଯୁଦ୍ଧ କରିବେ, ମୋର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ପ୍ରଭୁ ଯୁଦ୍ଧ କରିବେ ସତ୍ୟ, ତେଣୁ ଉଭୟଙ୍କ ଭିତରେ ଯୁଦ୍ଧ ହେଲା। ବୈକୁଣ୍ଠ ବିହାରୀ ନାରାୟଣ ଆଜି ପରାସ୍ତ ହେଇଗଲେ। ଯୁଦ୍ଧରେ ଯେତେବେଳେ ନାରାୟଣ ଆଜ୍ଞା ପରାସ୍ତ ହେଇଯାଇଛନ୍ତି, ନାରାୟଣ ବିଚାର କଲେ, କହିଲେ, ଗୟା ଦୁଃଖ ପଡିଛି, କିନ୍ତୁ ଯୁଦ୍ଧରେ ମୁଁ ଆଜି ପରାସ୍ତ ହେଇଛି, ଆଉ କଣ ନବା କଥା ବର ନେଇଯା। ଠାକୁରେ ତମ ପାଖରେ ଆଉ ବର ନାହିଁ। ଗୟା କହିଲେ, ହେ ପ୍ରଭୁ ଆପଣଙ୍କ ପାଖରେ ଆଉ ବର ନାହିଁ, ବର କଣ ନବ ମୋ ଠାରୁ ନେଇଯା। ଭଗବାନ ଅନ୍ତର୍ଯ୍ୟାମୀ ପୁରୁଷ, ସମସ୍ତଙ୍କର ଅନ୍ତର କଥା ବୁଝିପାରନ୍ତି ବାପା। ଚିନ୍ତା କଲେ ନାରାୟଣ, ଗୟା ମତେ ବର ଦବ ଦବ। ସେଇଠି ନାରାୟଣ ମାଗିଲେ, ବୋଲେ ଗୟା ଶପଥ କର, ବୋଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, କହିଲେ ହେ ପ୍ରଭୁ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପୂର୍ବ ଦିଗର ସୂର୍ଯ୍ୟ ଯେବେ ପଶ୍ଚିମ ଦିଗର ଉଦୟ ହେବେ, ତଥାପି ମୋ ବାକ୍ୟ ଟଳିବ ନାହିଁ। ବିକଶିତ ଯଦି ପଦ୍ମମ ପର୍ବତନାମ ଶିଖାଲେ, ଜନ ଜଗତ ସମସ୍ତେ ଜାଣିଛନ୍ତି ଜଳରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ, ଜଳ ଛାଡି ପଦ୍ମ ପର୍ବତ ଶିଖରରେ ଯେବେ ପ୍ରସ୍ଫୁଟିତ ହୁଏ, ତଥାପି ମୋ ବାକ୍ୟ ଟଳିବ ନାହିଁ। ହେ ଠାକୁରେ ଏତିକି ତୁମକୁ ମାଗୁଛି, ତୁମେ ମତେ ବର ଦବ ନାହିଁ, ମୁଁ ତୁମକୁ ବର ଦେବି। ନାରାୟଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଭକ୍ତ ଆଜି ବର ଦବ ଭଗବାନ ନେବେ, ଠିକ ଅଛି। ସେଇଠି ନାରାୟଣ ମାଗିଲେ, କହିଲେ ଗୟା ଏଇ ବର ମାଗୁଛି ତତେ, ମୁଁ ତତେ ବର ମାଗୁଛି, ତୁ ଚିର ଦିନ ପାଇ ପାଷାଣ ପାଲଟି ଯା। ବଡ ଭଉଣୀକୁ ମୁଁ ଏତିକି କହୁଛି, ଗୟା ଶୁଣ, ପାଷାଣ ହେଲା, କିନ୍ତୁ
ପାଷାଣ ହେଲା ଯେ ତିନୋଟି କ୍ଷେତ୍ର ରହିଲା ରହିଲା ତୀର୍ଥ ରହିଛି ତୀର୍ଥ ଗୋଟିଏ ହେଉଛି ଶୀର୍ଷ ଗୟା ଗୋଟିଏ ହେଉଛି ନାଭି ଗୟା ଆଉ ଗୋଟିଏ ହେଉଛି ପାଦ ଗୟା ଇଏ କେଉଁଠି ରହିଛି ଆମର ବଡ଼ ଭଉଣୀ ଟିକେ କହିବେ ଗୟାସୁର ତିନୋଟି ଭାଗରେ ବିଭକ୍ତ ଏଇ ପାଷାଣ ହେଇଛି ତିନିଟା ତୀର୍ଥ ବୋଲେଇଛି ଗୋଟେ ହେଲା ଶିର ଗୟା ଗୋଟେ ହେଲା ପାଦ ଗୟା ଗୋଟେ ହେଲା ନାଭି ଗୟା ଶିର ଗୟା ରହିଲା ଗୟା ତୀର୍ଥରେ ନାଭି ଗୟା ରହିଲା ବିରଜାରେ ପାଦ ଗୟା ରହିଲା ଶ୍ରୀକ୍ଷେତ୍ରରେ ଭଉଣୀକୁ ଯେଉଁ ପ୍ରଶ୍ନ ଦେଇଥିଲି ଭଉଣୀ ଆମର ଯଥାର୍ଥ ଉତ୍ତର ଦେଇଛନ୍ତି ହେଲା ଏଇଟା ବି ଶୁଣିକି ମୋତେ ବହୁତ ଆନନ୍ଦ ଲାଗିଲା ହେଲା ତେଣୁ ବାପା ସେଇଠି ଗୟାସୁର କହିଲେ ପ୍ରଭୁ ପ୍ରଭୁ ଆପଣଙ୍କର ପଦରଜ ମୋର ମସ୍ତକ ଉପରେ ରହିବ କ୍ଷେତ୍ରର ନାମ ହବ ଗୟା ତୀର୍ଥ ସ୍ୱର୍ଗବର୍ତ୍ତୀ ପାତାଳ ତିନିପୁର ଲୋକ ଆସିକି ଏଇଠାରେ ପିଣ୍ଡ ଦାନ ଦେବେ ହେଲେ ଠାକୁରେ ଯେଉଁ ଦିନ ମୋ କ୍ଷେତ୍ରରେ ପିଣ୍ଡ ଦାନ ନ ଦିଆଯିବ ମୁଁ ପୁନର୍ବାର ଶିଳା ଉଠି ଭାଙ୍ଗିବି ରେ ଗୟାସୁର ପାଷାଣ ହେଲା କହିଲେ ପ୍ରଭୁ ମୁଁ ଯୋଉ ତିନି ଭାବରେ ବିଭକ୍ତ କରିବେ ମୋତେ ଆଗ ଆପଣଙ୍କର ସୁଦର୍ଶନ ଦ୍ୱାରା ମୋତେ ତିନି ଭାଗରେ ବିଭକ୍ତ କରି କାଟି ଦିଅନ୍ତୁ ସେଇଠି ପ୍ରଭୁ ବିଶ୍ୱ ଚିନ୍ତାମଣି ନିଜର ସୁଦର୍ଶନକୁ ଆଜ୍ଞା ଦେଲେ ସୁଦର୍ଶନ ଚକ୍ର ଯାଇ ଗୟାକୁ ତିନି ଖଣ୍ଡ କରିଦେଇଛନ୍ତି ସୁଦର୍ଶନ ଚକ୍ର ଖଣ୍ଡ ଖଣ୍ଡ ଯେତେବେଳେ କରିଦେଇଛନ୍ତି ତିନୋଟି କ୍ଷେତ୍ରରେ ବାପା ରହିଲେ କେଉଁ କ୍ଷେତ୍ରରେ ନା ପାଦ ପାଦ ରହିଲା ଶ୍ରୀକ୍ଷେତ୍ରରେ ନାଭି ରହିଲା ବିରଜାରେ ଆଉ ଶୀର୍ଷ ଗୟା ରହିଲା ଗୟା କ୍ଷେତ୍ରରେ ବିଶ୍ୱ ଚିନ୍ତାମଣି ନାରାୟଣ ଆଜି ଅସ୍ତୁ କହିଦେଇଛନ୍ତି ସଙ୍ଗେ ସଙ୍ଗେ ଗୟା ପାଷାଣ ହେଇଯାଇଛି ତେଣୁ ବାପା ଭକ୍ତ ଭଗବାନଙ୍କର ମିଳନ ଭଗବାନ ଜନ୍ମଗ୍ରହଣ କରିଛନ୍ତି ଭକ୍ତକୁ ତାରି ବାପା ତେଣୁ ସେଇଠି କ୍ଷେତ୍ରର ନାମ ରହିଯାଇଛି ଆଉ ପାଷାଣ ତୀର୍ଥ ବୋଲି ରହିଛନ୍ତି ଦିନ ଜନ ଶରଣ ରକ୍ଷଣ ମହାବାହୋ ଦିନ ଜନ ଶରଣ ରକ୍ଷଣ ମହାବାହୋ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଥାଉ ଏ ବିଶ୍ୱର ଦୁଃଖ ଗୟା ତୀର୍ଥ ହେଉଛି ସେଇଭଳି ଏକ ପରମ ଭକ୍ତ ଯେ ଭକ୍ତିରେ ଭଗବାନଙ୍କୁ ବର ଦେଇ ନିଜେ ପାଷାଣରେ ପରିଣତ ହୋଇଗଲା ଏବଂ ସେଇଠି ବସି ମା ସୀତା ସୁଦ୍ଧା ଦେଇଛନ୍ତି ପିତା ଦଶରଥଙ୍କୁ ତେଣୁ ଏକ ସୁନ୍ଦର ହେଇଛି କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ମୁଁ ଆମର ଦୁଇ ଗାୟିକାଙ୍କୁ ଧନ୍ୟବାଦ ତ ଦେଇଛି ଭାନୁମତୀକୁ ତ ଦେଇଥିଲି ତାର ଚୌପଦୀ ପାଇଁ କିନ୍ତୁ ମୁଁ ସଂଯୁକ୍ତା ମହାପାତ୍ରଙ୍କୁ ଯେଉଁ କହିଲି ତୁମେ ଚୌପଦୀ କାହିଁକିନା ମୁଁ ଭାରି ଚୌପଦୀ ପ୍ରିୟ ପାଲାରେ ଗାଇବା କଥା କଣ୍ଠ ଭଲ ନହେଲେ ଗୀତଟି ଭଲ ନହେଲେ ପାଲା ଗ୍ରହଣୀୟ ହେଉନାହିଁ କିନ୍ତୁ ମୋ କଥା ରକ୍ଷା କରି ସଂଯୁକ୍ତା ମହାପାତ୍ର ଏଇଥିରେ ଯେଉଁ ଚୌପଦୀ ଗୁଡ଼ିକ ଗାଇଲେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ବିଶେଷ କରି ଆମର ଦାସକାଠିଆ ଯେତେବେଳେ ହେଉଥିଲା ଦାସକାଠି ଚାଲିଗଲାଣି ଦୁଇଟା କାଠି ଧରିକିରି ସେମାନେ ଶରଣ ହରଣ ମରଣ ଯେଭଳି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ସେ ଚାଲିଗଲାଣି ଗଞ୍ଜାମ ଝଡ଼ା ଆଉ ହେଉନାହିଁ କିନ୍ତୁ ମୁଁ କହିଥିଲି ବହୁ ବାର ମୋର ବନ୍ଧୁମାନଙ୍କୁ କହିଛି ଯେ ପାଲାଟାକୁ ତୁମେ ଯୁଦ୍ଧ ଦେଖାଅ ପାଲାରେ ପାଲାରେ ଯୁଦ୍ଧ ଦେଖାଅ ମୃଦଙ୍ଗ ଦେଇକିରି ଯିଏ ଭଲ ମୃଦଙ୍ଗ ନବ ଦେଇଛି ମଧ୍ୟ ମୁଁ ଏଇଠି ତାଙ୍କ ଉପରେ ଟିକେ ମୋର ଟିକେ ଦୁଃଖ ପ୍ରକାଶ କରିଛି କିନ୍ତୁ ଆମର ମୃଦଙ୍ଗିଆ ଭାଇ ଚଲେଇଛନ୍ତି ତାଙ୍କର କିଛି କହିବାର ନାହିଁ ଆଉ ଯୁଦ୍ଧର ଯେଭଳି ବର୍ଣ୍ଣନା ଦେଇଛି ସଂଯୁକ୍ତା ମହାପାତ୍ର ଏବଂ ଯେଉଁଭଳି ଭାବରେ ଅଭିନୟ କରିଛି ତାହା ମନମୁଗ୍ଧକର ସାଧୁବାଦ ଦେଉଛି